ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗୋବରଘାଟି ଗ୍ରାମ ପଞ୍ଚାୟତର ବାମିଆବଗଠ ଗାଁ, ଯେଉଁ ଗାଁରୁ ବିସ୍ଥାପିତ ହୋଇ ଏବେ ଗୋବରଘାଟି କଲୋନୀରେ ରହୁଛନ୍ତି ମେନକା ହେମ୍ରମ, ଯିଏକି ଜଣେ ବିଧବା ମହିଳା। ସରକାରଙ୍କ ତରଫରୁ ଏବଂ ଟାଟା କମ୍ପାନୀ ତରଫରୁ 2008-09 ଏମାନଙ୍କୁ ବିସ୍ଥାପିତ କରି ରଖାଯାଇଛି ଏ ଗୋବରଘାଟି କଲୋନୀରେ। ସେମାନଙ୍କୁ ଆଶ୍ୱାସନା ଦିଆଯାଇଥିଲା ସେମାନେ ବିସ୍ଥାପିତ ହେଲେ ପାଇବେ ସରକାରୀ ସୁବିଧା ସୁଯୋଗ ଏବଂ କମ୍ପାନୀ ଠାରୁ ସ୍ୱତନ୍ତ୍ର ସୁବିଧା ସୁଯୋଗ, ଅନ୍ୟପଟରେ ଏକ ସ୍ଥାୟୀ ଚାକିରି। କିନ୍ତୁ ମେନକାଙ୍କ ପରିବାରକୁ ଏଯାବତ୍ ମିଳିପାରିନାହିଁ ଖଣ୍ଡିଏ ଚାକିରି, ଫଳରେ ମେନକାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ମେନକା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଗାଁ ଅଛି ଗୌରାଘାଟି ଟାଟା କଲୋନୀ, ଆଉ ବାମିଆଗୁଠୁରେ ମୁଁ ଆସିଲି। ଏଇଠି ଆସିକି 5 ବର୍ଷ ହେଇଗଲାଣି, ଆଉ କମ୍ପାନୀ ଟାଟା କମ୍ପାନୀ କହୁଥିଲା ଚାକିରି ଦେବ ବୋଲି, ଚାକିରି ଏତେ ଦିନ ହେଇଗଲା ଚାକିରି ବି ଦେଉନି। ଆଉ ଯେଉଁ ଛୁଆ ପିଲା ଛତିଆରେ ପାଠ ପଢ଼ୁଛନ୍ତି, ଛୁଆ ପିଲା ପାଠ ପଢ଼ିବାକୁ ଅସୁବିଧା। ଆପଣଙ୍କର ଯେଉଁ କମ୍ପାନୀ କହିଥିଲା ଚାକିରି ଦେବ, ଏ ଯାଙ୍କେ ଯୋଗେଇନି, ଆପଣ ଏଠିକି ଆସିଲେ, ସେଥିପାଇଁ ଆପଣ କାହାକୁ ଯାଇକି ଚାକିରି ପାଇଁ କହିଥିଲେ, ଯେମିତିକି ଏଡିଏମ୍ ହଉ ବା ଟାଟା କମ୍ପାନୀ, କାହାକୁ କହିଥିଲେ? କାହାକୁ କହିଛନ୍ତି? ମୁଁ ଯାଇଥିଲି ଏଡିଏମ୍ ଅଫିସ, ତାପରେ ଏଡିଏମ୍ ଅଫିସରେ କହୁଥିଲେ ସେ କିଛି ବ୍ୟବସ୍ଥା କଲା ନାହିଁ ଆମ ପାଇଁ। ଆଉ କମ୍ପାନୀ କ'ଣ କହୁଛି? ଏଇନା କମ୍ପାନୀ ଚାକିରି ଦେବ ବୋଲି କହୁଥିଲେ, ଆଉ ଚାକିରି ଦେଉନାହିଁ, ଏତେ ଦିନ ହେଇଗଲାଣି। ମୋ ସ୍ୱାମୀ ମରିଲା ପରେ ବହୁତ ହଇରାଣ ଅଛି। ମେନକା ହେମ୍ରମଙ୍କ ପରିବାରକୁ ଆଶ୍ୱାସନା ଦିଆଯାଇଥିଲା, ବିଶେଷ ଭାବରେ ଟାଟା କମ୍ପାନୀ ସେମାନଙ୍କୁ ଆଶ୍ୱାସନା ଦେଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଶ୍ୱାସନା ଦେଇଥିଲା ସେମାନଙ୍କୁ ବିସ୍ଥାପିତ ହେଲେ ସେମାନଙ୍କୁ ମିଳିବ ଖଣ୍ଡିଏ ଖଣ୍ଡିଏ ସ୍ଥାୟୀ ଚାକିରି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ। ଅନ୍ୟାନ୍ୟ ସୁବିଧା ସୁଯୋଗ ତ ଦୂରର କଥା, ଏଯାବତ୍ ମିଳିପାରିନାହିଁ ମେନକା ହେମ୍ରମଙ୍କ ପରିବାରକୁ ଖଣ୍ଡିଏ ସ୍ଥାୟୀ ଚାକିରି, ଫଳରେ ମେନକା ହେମ୍ରମ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଜୀବନ ସହ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଆପଣମାନେ ଯାଜପୁରର ଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସାମଲ ତାଙ୍କ ଫୋନ୍ ନମ୍ବର 06728222330 ମୋବାଇଲ ନମ୍ବରରେ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ ଏବଂ ମିଳିଯାଉ ଏହି ମେନକା ହେମ୍ରମଙ୍କ ପରିବାରକୁ ତାଙ୍କର ଖଣ୍ଡିଏ ସ୍ଥାୟୀ ଚାକିରି। ମୁଁ ବିଶ୍ୱନାଥ ପାତ୍ର, ଯାଜପୁର ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପଏଣ୍ଟ।